ଏସିବିରୁ ସମ୍ପର୍ଣ୍ଣ ମାରିଥିବା କରୋନା ସନ୍ଦିଗ୍ଧ ଠାବ ଭୁବନେଶ୍ୱର ଏକ ହୋଟେଲରେ ଆୟାଲାଣ୍ଡ ପିଟର ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯିବା ନେଇ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ସେପଟେ ଏଣିକି ଓଡ଼ିଶାରେ ହେବ କରୋନା ଭାଇରସ ସଂକ୍ରମଣ ପରୀକ୍ଷା, ସୋମବାରଠୁ ଆରଏମଆରସିରେ ଟେଷ୍ଟ କରାଯିବ ବୋଲି ନିର୍ଦ୍ଦେଶକ ଡକ୍ଟର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଥିବା କରୋନା ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ଭୁବନେଶ୍ୱର ଟ୍ରାଇଡେଣ୍ଟ ହୋଟେଲରେ ଥିଲେ ବିଦେଶୀ ନାଗରିକ, ତେବେ ସେ ଚମ୍ପଟ ହୋଇଥିବା ଖବରକୁ ଖଣ୍ଡନ କରିଛନ୍ତି। ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ଯାଞ୍ଚ ବେଳେ ଆୟାରଲାଣ୍ଡର ପିଟର ନାମକ ଜଣେ ଯୁବକଙ୍କୁ କରୋନା ସଂକ୍ରମଣ ସନ୍ଦେହରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଗଲା। ତାଙ୍କ ସହ ଜଣେ ଆଟେଣ୍ଡାଣ୍ଟ ଥିଲେ। ଆଟେଣ୍ଡାଣ୍ଟ ଆଇସୋଲେସନ ୱାର୍ଡରେ ଡକ୍ୟୁମେଣ୍ଟେସନ କରୁଥିବା ବେଳେ ଚମ୍ପଟ ମାରିଥିଲେ ପିଟର। ପରେ ବହୁ ଖୋଜାଖୋଜି ପରେ ତାଙ୍କୁ ଟ୍ରାଇଡେଣ୍ଟ ହୋଟେଲରେ ଠାବ କରାଯାଇଛି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କରୋନା ସ୍ପେଶାଲ ଆଇସୋଲେସନ ୱାର୍ଡରୁ ସନ୍ଦିଗ୍ଧ ରୋଗୀ କିଭଳି ଫେରାର ହୋଇଗଲେ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ତ ସେ ସସ୍ପେକ୍ଟ ହିସାବରେ ସେଠୁ କ୍ୟାପିଟାଲ ହସ୍ପିଟାଲରୁ ରିଫରାଲ ହୋଇଥିଲା, ଏବଂ ବର୍ତ୍ତମାନ ଆମେ ବି ଚାହୁଁଥିଲୁ ଯେ ତାଙ୍କୁ ଇମିଡିଏଟଲି ତାଙ୍କୁ ଆଡମିସନ କରି ଆଇସୋଲେସନ ରଖିବା ପାଇଁ, କିନ୍ତୁ କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ସେ ଗଲେ ସେଟା ଆମେ ବି ଏବେ କହିପାରିବୁ ନାହିଁ। ଏଥର କହିଲା ମୋତେ ତ କିଛି ଏମିତି ଖାସ ନାହିଁ, ଆଉ ଯେହେତୁ ଆମର ସେଠି ପଜିଟିଭ ବାହାରିଛି ଆୟାରଲାଣ୍ଡରେ, ସେପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆମକୁ ସେ ଓଡ଼ିଆ ଇଣ୍ଟରପ୍ରେଟର କହିଲା ଯେ ନହେଲେ ଆମେ କଟକ ନେଇଯିବୁ, ଦେଖେଇଦେବୁ ସେଠି। ଏମାନେ କହିଲେ ହଉ କଟକ ନେଇଯା, କଟକ ସେ ଯାଇଛି, କଟକରେ ବି ସେଇ କଥା କହିଲେ ଆଡମିସନ ହେଇଯା, ତାପରେ ତୋର ସବୁ ଟେଷ୍ଟ ଫେଷ୍ଟ ହବ ବୋଲି କଲାବେଳକୁ ସେ କହିଲା ମୋତେ ତ କିଛି ହେଇନି, ମୁଁ କାହିଁକି ଆଡମିସନ ହେବି। ଏଇଟା କହିକି ସେ କ'ଣ ହେଇଛି ଏକେ ଡରିଗଲାଣି ସେରେ, ତାପରେ ସେ ତାର ସେ ପ୍ରେସ୍କ୍ରିପ୍ସନ୍ ପତ୍ର ସେଠି ଛାଡ଼ିକି ପଳେଇ ଆସିଛି। ଏପଟେ ଏଣିକି ଓଡ଼ିଶାରେ କରାଯିବ କରୋନା ଭାଇରସ ସଂକ୍ରମଣ ପରୀକ୍ଷା। ଭୁବନେଶ୍ୱର ଆରଏମଆରସିରେ ସୋମବାରଠୁ ପରୀକ୍ଷଣ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆରଏମଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ଏଥିପାଇଁ 100ରୁ ଅଧିକ ଟେଷ୍ଟିଂ କିଟ୍ ଆସିଛି, ଏଣିକି 6ରୁ 8 ଘଣ୍ଟା ଭିତରେ ରିପୋର୍ଟ ମିଳିବ। ତେବେ ରିପୋର୍ଟ ପଜିଟିଭ ଆସିଲେ ଅଧିକ ପରୀକ୍ଷା ପାଇଁ ପୁନେସ୍ଥିତ ଏନ୍ଆଇବି ଲ୍ୟାବ୍କୁ ସାମ୍ପଲ ପଠାଯିବ। ଆମର ଲାବୋରେଟୋରୀ ଅଛି ବିଆର୍ଡିଏଲ୍, ଆମର ଅଲରେଡ଼ି H1N1 ବି ସେଥିରେ ହୁଏ, ସବୁ ଭାଇରାଲ ସବୁ ଅନ୍ୟ ଭାଇରସ୍ ଗୁଡ଼ାକ ବି ହୁଏ। ଏଇଟା ପ୍ରାଇମର ହେଲା, ଏଇଟା ଆଡ୍ ହେଲା, ଆମେ ଡାଇରେକ୍ଟଲି ଏଠି ସାମ୍ପଲ ନିଆ ହୁଏନି, IDSP ଥ୍ରୁରେ କ୍ୟାପିଟାଲ ହସ୍ପିଟାଲ, ଏସ୍ସି ମେଡିକାଲ କଲେଜ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ସାମ୍ପଲ ଆସିବ। ଓଡ଼ିଶାରେ କରୋନା ଭୂତାଣୁ ପାଇଁ ବ୍ୟାପକ ସତର୍କତା, ବିଶ୍ୱରେ 85ରୁ ଅଧିକ ଦେଶରେ କରୋନା ଭୂତାଣୁ ସଂକ୍ରମିତ ହୋଇଛି, ତେଣୁ ଓଡ଼ିଶାକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ଉପରେ ରଖାଯାଇଛି କଡ଼ା ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ନ୍ୟୁଜ୍ 7।